ଆଜି ରାତିରେ କୋଲମ୍ବୋରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯେଉଁଠାରେ ମୁକାବିଲା ଖେଳାଯାଉଥିଲା, ଭାରତଠାରୁ ଲଜ୍ଜାଜନକ 61 ରନରେ ହାରିବା ପରେ ପାକିସ୍ତାନର ସଲମାନ ଅଲି ଆଗା କିଛି ଏହିପରି ଇଶାନ କିଶନ ଉପରେ ସେ ଦେଇଛନ୍ତି ବୟାନ। ଏଠାରେ ଆଜିର ମ୍ୟାଚ୍ ଭାରତ ଦଳ ପ୍ରଥମେ ବ୍ୟାଟିଂ କରିଥିଲା। 40 ବଲ୍ରେ 77 ରନ୍ କରିଥିବା ଇଶାନ କିଶନ ଧୁଆଁଧାର ପାରି ଖେଳିଥିଲେ ଏବଂ ସୂର୍ଯ୍ୟକୁମାର ଯାଦବ 30 ବଲ୍ରେ 32 ରନ୍ କରିଥିଲେ ଏବଂ ତିଲକ ବର୍ମା 25 ବଲ୍ରେ 25 ରନ୍ କରିଥିଲେ। ଯେଉଁଠାରେ ତିଲକ ବର୍ମା ଏବଂ ସୂର୍ଯ୍ୟକୁମାରର ବ୍ୟାଟିଂ ବଳରେ ଆଜିର ମ୍ୟାଚ୍ରେ ଭାରତ ଦଳ ନିର୍ଦ୍ଧାରିତ 20 ଓଭରରେ 184 ରନ୍ କରିଥିଲା, 6ଟି ୱିକେଟ୍ ହରାଇ। ଏହାପରେ ପାକିସ୍ତାନ ଦଳ ବ୍ୟାଟିଂ କରିବା ପାଇଁ ଆସିଥିଲା, କିନ୍ତୁ ଏହି ମ୍ୟାଚ୍ରେ ପାକିସ୍ତାନ ବ୍ୟାଟରମାନେ ପାୱାର ପ୍ଲେରେ ହିଁ 4ଟି ୱିକେଟ୍ ହରାଇ ଦେଇଥିଲେ। ଯେଉଁଠାରେ ଆଜିର ମ୍ୟାଚ୍ରେ ବାବର ଆଜମ 1 ରନ୍ କରିଥିଲେ, ସାଇମ୍ ଆୟୁବ 1 ରନ୍, ସଲମାନ ଅଲି ଆଗା 2 ରନ୍ ଏବଂ ସର୍ଫରାଜ 1 ରନ୍ କରିଥିଲେ। ଏହା ବଳରେ ପାକିସ୍ତାନ ପାୱାର ପ୍ଲେରେ ଖରାପ ବ୍ୟାଟିଂ କରିବା ପାଇଁ ଆଜିର ମ୍ୟାଚ୍ରେ 101 ରନ୍ରେ ପାକିସ୍ତାନ ଦଳ ଅଲ୍ ଆଉଟ୍ ହୋଇଯାଇଥିଲା। ଯେଉଁଠାରେ ଭାରତୀୟ ବୋଲରମାନେ ଜସପ୍ରୀତ ବୁମରା, ଅର୍ଶଦୀପ ସିଂ ଭଲ ୱିକେଟ୍ ନେଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା 4 ଓଭରରେ 40 ରନ୍ ଦେଇ 2 ୱିକେଟ୍ ନେଇଥିଲେ। ବରୁଣ ଚକ୍ରବର୍ତ୍ତୀ 10 ରନ୍ ଦେଇ 2 ୱିକେଟ୍ ନେଇଥିଲେ। କୁଲଦୀପ ଯାଦବ 20 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ। ଏହାପରେ ବନ୍ଧୁଗଣ, ଭାରତଠାରୁ ହାରିବା ପରେ ପାକିସ୍ତାନର ଅଧିନାୟକ ସଲମାନ ଅଲି ଆଗା ଇଶାନ କିଶନ ଉପରେ କାନ୍ଦି କାନ୍ଦି କିଛି ଏହିପରି ଏକ ବୟାନ ଦେଇଛନ୍ତି, ଯାହା ଶୁଣି ଆପଣମାନେ ବି ସଲମାନ ଅଲି ଆଗାକୁ ସଲାମ କରିବେ। ଆସନ୍ତୁ ତାଙ୍କର ମୁହଁରୁ ଶୁଣିବା। ସେ କହନ୍ତି, ଇଶାନ କିଶନ ହେଉଛନ୍ତି ଭାରତୀୟ ଟିମ୍ର ନୂଆ ସୁପରଷ୍ଟାର ବ୍ୟାଟ୍ସମ୍ୟାନ୍, ଯିଏକି ଭଲ ବ୍ୟାଟିଂ କରନ୍ତି। ସେ ଆହୁରି କହିଲେ, ଅଭିଷେକ ଶର୍ମା ପରି ଧୁଆଁଧାର ବ୍ୟାଟ୍ସମ୍ୟାନ୍ ଥିଲେ, କିନ୍ତୁ ଅଭିଷେକ ଶର୍ମାରୁ ବି ଆହୁରି ଅଧିକ ମାଡ଼ ମାରନ୍ତି ଇଶାନ କିଶନ। ଇଶାନ କିଶନ ହେଉଛନ୍ତି ବହୁତ ଖତରନାକ ବ୍ୟାଟ୍ସମ୍ୟାନ୍, ବିପଦପୂର୍ଣ୍ଣ ପାଲଟି ପାରନ୍ତି ପାକିସ୍ତାନ ବିପକ୍ଷରେ ଇଶାନ କିଶନ ବୋଲି କହିଲେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।